Hello friends, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ଆସନ୍ତାକାଲି ପରୀକ୍ଷା ହେବାକୁ ଥିବା ଓଡ଼ିଆ ସବଜେକ୍ଟର ସବଜେକ୍ଟିଭ୍ ପାର୍ଟଟା ଆମେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ମୁଁ ଅବଜେକ୍ଟିଭ୍ ପାର୍ଟଟା ଆଲୋଚନା କରି ଅପଲୋଡ଼ କରିଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ। ଏହି ଭିଡ଼ିଓରେ ଆମେ ସବଜେକ୍ଟିଭ୍ ପାର୍ଟଟା ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ସମସ୍ତ ଭିଡ଼ିଓ ପାଇପାରିବେ। ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ଯଥାଶୀଘ୍ର ସେମାନେ ପାଇପାରିବେ ଏବଂ ତୁମ ସାଙ୍ଗମାନଙ୍କୁ ବହୁଳ ମାତ୍ରାରେ ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଭିଡ଼ିଓକୁ ଉପଭୋଗ କରିପାରିବେ। ଯଦି ଭିଡ଼ିଓଟି ଗୋଟେ ଭଲ ଲାଗେ, ଗୋଟେ ଲାଇକ୍, କମେଣ୍ଟ ଓ ତୁମ ସାଙ୍ଗମାନଙ୍କ ପାଖକୁ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଭିଡ଼ିଓକୁ ଉପଭୋଗ କରିପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା ହାଫ୍ ଇୟର୍ଲି ଏକ୍ଜାମିନେସନ୍ 2024, କ୍ଲାସ୍ ଏକ୍ସ, ପ୍ରଥମ ଭାଷା ଓଡ଼ିଆ, ଦ୍ୱିତୀୟ ପତ୍ର, ପୂର୍ଣ୍ଣ ସଂଖ୍ୟା 50, ପୃଷ୍ଠା ସଂଖ୍ୟା 7ରୁ 16, ସେଟ୍ ସିର ଏଇଟା କ୍ୱେଶ୍ଚିନ୍ଟା କପିରାଇଟ୍ ଓସ୍ତାରୁ ଆସିଛି। ଏଠି ଲେଖିବ ତୁମ ନାଁ ଲେଖିବ, ଏଠି ତୁମ ସ୍କୁଲ ନାଁ ଲେଖିବ, ଏଠି ତୁମ ରୋଲ୍ ନମ୍ବର, ତୁମ ଏନରୋଲମେଣ୍ଟ ଅନୁସାରେ ରୋଲ୍ ନମ୍ବର ଲେଖିବ। ତୁମର ଯଦି ସେକ୍ସନ୍ ଥିବ, ସେକ୍ସନ୍ ଲେଖିବ, ନଥିଲେ ଲେଖିବା ଆବଶ୍ୟକ ନାହିଁ। ଏଠି ତୁମ ଟିଚର ସିଗ୍ନେଚର କରିବେ। ତେବେ ଦେଖ, ଏଠି ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶାନୁସାରେ ଲେଖ। 1 ନମ୍ବର କର ପ୍ରଶ୍ନ ଦେଇଛି, ପ୍ରାୟଶଃ 20ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଇଛି, ଜନ୍ମଭୂମି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି କିମ୍ବା ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ଅର୍ଥାତ୍ ତୁମର ଅରେ ବି ଦେଇଛି, ତୁମେ ଯେଉଁଟା ବି ଲେଖିପାରିବ। ଯେଉଁଟା ଗୋଟେକୁ ଲେଖିଲେ ତୁମକୁ 5 ମାର୍କ ମିଳିବ, 5 ମାର୍କ। 1 ନମ୍ବରର ଖର କ୍ୱେଶ୍ଚିନ୍ ଦେଇଛି, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ କିମ୍ବା ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବବେଗ ବର୍ଣ୍ଣନା କର। 2 ନମ୍ବରର କର ଆନ୍ସାର୍ ଦେଇଛି, ସରି। ତେବେ ଦେଖ, ଏଇଟା 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମ। ମାନେ ଏଇଟା ସପ୍ରସଙ୍ଗ ସରଳାର୍ଥ ତୁମେ ଲେଖିବ ପ୍ରାୟ 50ଟି ଶବ୍ଦରେ। ଯେକୌଣସି ଗୋଟେକୁ ଲେଖିଲେ ତୁମକୁ ମିଳିବ 5 ମାର୍କ। ଓକେ, 5 ମାର୍କ ମିଳିବ। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମ କିମ୍ବା ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଫ୍ରେଣ୍ଡସ୍, ମୁଁ ଏଠି ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଉନାହିଁ, କାରଣ ଭିଡ଼ିଓଟି ଲଙ୍ଗ ହେଇଯିବ। ତେଣୁ ମୁଁ ନେକ୍ସଟ ଭିଡ଼ିଓରେ ଏଇ ପ୍ରଶ୍ନ ଗୁଡ଼ିକର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେବି ତୁମମାନଙ୍କୁ। 2 ନମ୍ବର ଖରେ ଦେଇଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଳା ସାଜେ ତରଙ୍ଗେ କିମ୍ବା ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଦ୍ୟାଭାନୁ ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଏ ଦୁଇଟା ଭିତରୁ ଯେକୌଣସି ଗୋଟେକୁ ଲେଖିଲେ ତୁମକୁ ମିଳିଯିବ 5 ମାର୍କ। ତେବେ ଦେଖ, ଏଠି 3 ନମ୍ବର ଗୋଟେ ରଚନା ଲେଖିବାକୁ ଦେଇଛି ପ୍ରାୟ 200ଟି ୱାର୍ଡ଼ରେ। ପ୍ରଥମଟି ହେଲା ଗ୍ରୀଷ୍ମ ଋତୁ, ଦ୍ୱିତୀୟଟି ହେଲା ବ୍ୟାୟାମର ଉପଯୋଗିତା, ତୃତୀୟଟି ହେଲା ବୃକ୍ଷରୋପଣ। ଏ ତିନିଟା ଭିତରୁ ଯେକୌଣସି ତୁମେ ଗୋଟିଏ ଲେଖିଲେ ତୁମକୁ ମିଳିଯିବ 10 ମାର୍କ। ତୁମକୁ ମିଳିଯିବ 10 ମାର୍କ ପ୍ରାୟ 200ଟି ଶବ୍ଦରେ। ମିନିମମ୍ 200ଟି ଶବ୍ଦ ତୁମର ହେଉଥିବା ଦରକାର। 200 ତଳକୁ ହେଲେ ବି ଚଳିବ, କିନ୍ତୁ 200 ତଳକୁ କେବେ ଦେବନି, 200 ଉପରକୁ ଯେମିତି 200, ମିନିମମ୍ 210। ଏ ତିନିଟା ଭିତରୁ ଯେକୌଣସି ଗୋଟେ ଲେଖିଲେ ତୁମକୁ ମିଳିଯିବ 10 ମାର୍କ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଲା, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ବିଷୟରେ ପତ୍ର ଲେଖ। ଏଠାରେ ତୁମ ଦେଲା ପତ୍ର ଲିଖନ। ପ୍ରଥମ କ୍ୱେଶ୍ଚିନ୍ ଦେଲା, ତୁମ ଜନ୍ମଦିନ କିପରି ପାଳନ କଲ ବର୍ଣ୍ଣନା କରି ବନ୍ଧୁ ନିକଟକୁ ପତ୍ର। ତୁମ ଜନ୍ମଦିନ କିପରି ପାଳନ କଲ, ତୁମ ବନ୍ଧୁ ନିକଟକୁ ଗୋଟେ ପତ୍ର ଲିଖନ କହିବାକୁ ଦେଇଛି। ଆଉ ଦ୍ୱିତୀୟ ପତ୍ର ଲିଖନଟି ହେଲା, ଖବରକାଗଜ ପଢ଼ିବାର ଉପକାରିତା ବିଷୟରେ ବୁଝାଇ ସାନ ଭାଇ ନିକଟକୁ ପତ୍ର ଲେଖ। ଏଇ ଦୁଇଟା ଭିତରୁ ତୁମେ ଯେକୌଣସି ଗୋଟେ ଲେଖିଲେ ତୁମକୁ ମିଳିଯିବ 5 ମାର୍କ। 4 ନମ୍ବର ଖରେ ଦେଇଛି, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟେ ବିଷୟରେ ଦରଖାସ୍ତ ଲେଖ। ଏଠି ତୁମର ଦରଖାସ୍ତ ଲେଖିବା ପାଇଁ କହିଛି। ପ୍ରଥମ ଦରଖାସ୍ତଟି ହେଉଛି, ଚୋରି ହୋଇଯାଇଥିବା ଜିନିଷର ଅନୁସନ୍ଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ଦ୍ୱିତୀୟ ଦରଖାସ୍ତଟା ଦେଇଛି, ପାନୀୟ ଜଳର ସମସ୍ୟା ଜଣାଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ଏ ଦୁଇଟା ଭିତରୁ ଗୋଟିଏ ଲେଖିଦେଲେ ତୁମକୁ ମିଳିଯିବ 5 ମାର୍କ। ତାପରେ 5 ନମ୍ବରରେ ତୁମର ଗୋଟେ ଅନୁଚ୍ଛେଦଟେ ଦେଇଛି। ଏଇ ଅନୁଚ୍ଛେଦଟା ତୁମେ ସ୍କ୍ରିନସଟ୍ କରିକି ନେଇପାରିବ ମଧ୍ୟ, କାରଣ ମୁଁ ଏଇଟା ଅନୁଚ୍ଛେଦଟା ପଢ଼ି ଯାଉଛି। ପୃଥିବୀର ଏପରି କେହି ଜଣେ ନାହାନ୍ତି, ଯାହାର କି କୌଣସି ଦିଗରେ ପାରିଦର୍ଶିତା ନାହିଁ। ଅର୍ଥାତ୍ ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ନା କିଛି ଦିଗରେ ପାରିଦର୍ଶିତା ଅର୍ଜିତ ନିମନ୍ତେ ସାମର୍ଥ୍ୟ ଲୁକ୍କାୟିତ ହୋଇ ରହିଛି। ତାକୁ କେବଳ ଖାଲି କାଢ଼ିବା ଦରକାର। ନିଜର ମହତ୍ତ୍ୱ ଦ୍ୱାରା ସମାଜର କଲ୍ୟାଣ ସାଧନ କରିବାକୁ ହେବ। ସେତେବେଳେ ବୁଝିବାକୁ ହେବ ଯେ ମୁଁ କେବଳ ମୋର ନୁହେଁ, ମୁଁ ଏ ସମାଜର, ମୋ ରାଷ୍ଟ୍ରର, ଏ ବିଶାଳ ବିଶ୍ୱର। ସାହିତ୍ୟିକ, ସାଂସ୍କୃତିକ, ଅର୍ଥନୈତିକ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଭିତ୍ତିକ ସଂଗଠିତ ପ୍ରଶାସନିକ, ଗାଣିତିକ ଦିଗ ସମେତ ବହୁ ଦିଗ ରହିଛି, ଯାହାକୁ ଆମେ ସାମାଜିକ ବିକାଶର ମେରୁଦଣ୍ଡ ବୋଲି କହିପାରିବା। କୌଣସି ନା କୌଣସି ଦିଗରେ ବିକାଶ କ୍ଷେତ୍ରରେ ଆମକୁ କିଛି ନା କିଛି ଅବଦାନ ଅଭିନନ୍ଦନୀୟ। ସମାଜକୁ କିଛି ଦେବାର ମାନସିକତା ନେବା ମାନସିକତା ନେଇ ଯିବାର ମାନସିକତା ନୁହେଁ। ନେଇଯିବାର ମାନସିକତା ଆଣିଦିଏ ସଂକୀର୍ଣ୍ଣତା, ସ୍ୱାର୍ଥପରତା ଓ ଆତ୍ମଚରିତା। ତାହା ଜୀବନ ଆମ କେନ୍ଦ୍ରିକ ଓ ସୁବିଧାବାଦୀ କରିଦିଏ। ନିଜେ ନିଜ ଜାଲରେ ବାନ୍ଧି ହୋଇଯାଏ। ହୋଇଯାଇ ଆଉ ଫିଟି ନ ପାରିନି, ଜୀବନ ସରିଯାଏ। ସେ ବଞ୍ଚିବା ଯଥାର୍ଥ ନୁହେଁ। ସ୍ୱାମୀ ବିବେକାନନ୍ଦଙ୍କ କଥାରେ ସଂକୀର୍ଣ୍ଣତା ହିଁ ମୃତ୍ୟୁ, ପ୍ରସାରତା ହିଁ ଜୀବନ। କେବଳ ମହତ୍ତ୍ୱକୁ ଖୋଜି ପାରିଲେ ହେବ ନାହିଁ, ତାହାକୁ ସାମାଜିକ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଅଧ୍ୟବସାୟ ଆବଶ୍ୟକ। ଅଧ୍ୟବସାୟ ଆତ୍ମବିଶ୍ୱାସ ଆଣେ ଏବଂ ଅଭ୍ୟାସ ଆତ୍ମକର୍ତ୍ତୃତ୍ୱ ଆଣିଦିଏ। ତେବେ ଏହି ଅନୁଚ୍ଛେଦଟି ତୁମେ ସ୍କ୍ରିନସଟ୍ ମାରିକି ନେଇପାରିବ ମଧ୍ୟ। ତୁମେ ପ୍ରଥମେ ପରୀକ୍ଷାରେ ହଲ୍ରେ କଲାବେଳେ ଏଇ ଅନୁଶୀଳନ, ଏଇ ଅନୁଚ୍ଛେଦଟିକୁ ପ୍ରଥମେ ଭଲ ଭାବରେ ପଢ଼ିବ, କ'ଣ ଦେଇଛି ବୁଝିବ, ତାପରେ ଯାଇକି ପ୍ରଶ୍ନରେ ଉତ୍ତର ଦେବ। ତେବେ ସେଇ ଅନୁଚ୍ଛେଦର ପ୍ରଥମ ପ୍ରଶ୍ନ ହେଲା, କ'ଣ ଖୋଜି କାଢ଼ିବା ଦରକାର? ତୁମେ ସେଇଟା ପଢ଼ିବ, ଯାହା ଲେଖା ହେଇଛି, ତୁମ ମନକୁ ଯାହା ଆସିଲା ତୁମ ନିଜ ଭାଷାରେ ଏଇଠି ଲେଖିବ। ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 25ଟି ଶବ୍ଦ ମଧ୍ୟରେ ଯଥାସର୍ତ୍ତ, ମାନେ ବାଧ୍ୟ। ସେଠି ଦେଇଛି ଯେ ତୁମେ ଦେଖିପାରୁଥିବ ଯେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର 25ଟି ଶବ୍ଦ ମଧ୍ୟରେ ଲେଖ। ତେଣୁ ତୁମେ 25ଟି ଶବ୍ଦ ମଧ୍ୟରେ ଲେଖିବ। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଇଛି, କାହାକୁ ଆମେ ସାମାଜିକ ବିକାଶର ମାନଦଣ୍ଡ ବୋଲି କହିପାରିବା? ତୃତୀୟ କ୍ୱେଶ୍ଚିନ୍ ଦେଇଛି, କେତେବେଳେ ମଣିଷ ଆମ କେନ୍ଦ୍ରିକ ହୋଇଯାଏ? ଚତୁର୍ଥ କ୍ୱେଶ୍ଚିନ୍ ଦେଇଛି, ସ୍ୱାମୀ ବିବେକାନନ୍ଦ ଜୀବନ ମୃତ୍ୟୁ ସମ୍ପର୍କରେ କ'ଣ କହିଥିଲେ? ପଞ୍ଚମ କ୍ୱେଶ୍ଚିନ୍ ଦେଇଛି, ଅଧ୍ୟବସାୟ କାହିଁକି ଆବଶ୍ୟକ? ତେବେ ଫ୍ରେଣ୍ଡସ୍, ଜାଣିଦେଲ ଓଡ଼ିଆ କ୍ୱେଶ୍ଚିନ୍ ପେପରର ସବଜେକ୍ଟିଭ୍ ପାର୍ଟଟା। ତେବେ ବର୍ତ୍ତମାନଠୁ ପଢ଼, ଘୋଷ, ଆଉ ଏହାର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ପଠାଉଥିବା ଏଇଭଳି ସମସ୍ତ ଏକ୍ଜାମିନେସନ୍ ରିଲେଟେଡ୍ ଭିଡ଼ିଓ ତୁମ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ, ତୁମେ ଉପଭୋଗ କରିପାରିବ। ଖାଲି ଦେଖିଦେଲେ ହେବନି, ତୁମ ସାଙ୍ଗମାନଙ୍କୁ ବହୁଳ ମାତ୍ରାରେ ସେୟାର କର, କାରଣ ସେମାନେ ବି 10ମ କ୍ଲାସ୍ ପଢ଼ୁଥିବେ ନା, ସେମାନଙ୍କୁ ବି ଆବଶ୍ୟକ, ଏଇ ଭିଡ଼ିଓର ଆବଶ୍ୟକ। ତୁମକୁ ଯେତିକି ଆବଶ୍ୟକ, ସେମାନଙ୍କୁ ସେତିକି ଆବଶ୍ୟକ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଏତିକି କହି ରହୁଛି।